ସ୍ୱାଭିମାନ ଅଞ୍ଚଳରେ ଅଙ୍ଗନବାଡ଼ି କର୍ମୀଙ୍କ ଦାଦାଗିରି ମହିଳା ଓ ଶିଶୁମାନଙ୍କୁ ପ୍ରାକ୍ ଶିକ୍ଷା ଓ ପୁଷ୍ଟିକର ଖାଦ୍ୟ ଦେବା ନିମନ୍ତେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରମାନ ଖୋଲାଯାଇଛି। କିନ୍ତୁ ଆମ ସ୍ୱାଭିମାନ ଅଞ୍ଚଳରେ ପୁଷ୍ଟିକର ଖାଦ୍ୟ ବଦଳରେ ପକୋଡ଼ା ଛତୁଆ ପକୋଡ଼ା ଅଣ୍ଡା ଦିଆଯାଉଛି। ପ୍ରତିବାଦ କଲେ ଗ୍ରାମବାସୀଙ୍କ ଉପରେ ଅଙ୍ଗନବାଡ଼ି କର୍ମୀଙ୍କ ଦାଦାଗିରି ଦେଖାଇବା ଘଟଣା ଏବେ ପଦାକୁ ଆସିଛି। ଘଟଣାଟି ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ା ପଞ୍ଚାୟତ ବାଇଲିଗୁମା ଅଙ୍ଗନବାଡ଼ି କେନ୍ଦ୍ରର ଖାଦି ପିଠି ଦେବାଟା ଉନା ଦେଇଛି, ଉନା ଦେଲେ ସେଠାକେ ମୋର ପିଲାମାନଙ୍କେ ଯାଉଛନ୍ ମାଗିଆନ ବୋଲିକରି କହିଲେ। ମୋର ପିଲାମାନେ ଗାଲେ ସରି ତାଙ୍କର ବାପା ଲଗା ଲାଗି କ୍ଷୀର ଦାଟିଆ ଏତ୍କି ସାମାନ ନେଲାସିନି, କେତେ ଦିନ ପାଇଁ ଦେଲାସିନି ଯେ ସାରାଇ ଦେଲାସିନି। ଆମ ଅଙ୍ଗନବାଡ଼ି ଦିଦି କେବେ ଆଇସି କେବେ ନାଇଁ, ମାସେ କେ ଥର ଖାଇସି, ଦୁଇ ମାସ କେ ଥର ଖାଇସି। ଅଣ୍ଡା ଆଜ୍ଞା ଗୋଟେ ଗୋଟେ ମାସେ କୁଇଲାଟା ଦେଇଛି, ଗୋଟେ ଗୋଟେ ମାସେ ତିରିଶଟା ଦେଇଛି, ତିରିଶଟାକେ କୋଡ଼ିଏଟା ପିଲା ଟିକେ ଆଜ୍ଞା ସେଟା କେତେ ଦିନ ରାନ୍ଧି କରି ଦେଇଛୁ। ଆର୍ ମାଙ୍ଗବାର ଗଲେ ସରି ତମକେ ଏତ୍କି ଅଣ୍ଡା ଦେଲି, ତିରିଶଟା ଅଣ୍ଡା ଦେଲି, କେଡ଼େ ଥାନେ ସାରାଇ ଦେବ ବୋଲି କରି କହିବାଟା। ଗୋଟେ ମାସ ଦେଲା ଯେ ସୁଚା କୁଇଲାଟା ଦେଲା, ଦେଲାକେ ଏଇଟା କେମିତି କରିବି ବୋଲି କହିଲି ଯେ ଇତି ଗାଡ଼ି ଯେ କିଣି କରି ଆଣିଲି। ବାଇଲିଗୁମା ଅଙ୍ଗନବାଡ଼ି କର୍ମୀ ନିୟମିତ ଭାବେ କେନ୍ଦ୍ରକୁ ଯାଉନାହାନ୍ତି। ସପ୍ତାହକୁ ଥରେ ଯାଇ ମହିଳା ଓ ଶିଶୁମାନଙ୍କୁ ପକୋଡ଼ା ଛତୁଆ ଚାଉଳ ଓ ପଚା ଅଣ୍ଡା ଦେଉଛନ୍ତି। ଏହି ପକୋଡ଼ା ଚାଉଳ ଛତୁଆ ଖାଇ ଗତ କିଛି ଦିନ ତଳେ ଦୁଇ ଜଣ ଶିଶୁ ଅସୁସ୍ଥ ହୋଇ ଚିତ୍ରକୁଣ୍ଡା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଗ୍ରାମବାସୀ ଯଦି ଅଭିଯୋଗ କରନ୍ତି ତେବେ ଅଙ୍ଗନବାଡ଼ି ମହାଶୟ ନିଜ ଭାଇକୁ ଆଣି ଧମକ ଦିଅନ୍ତି। ଡକ୍ଟର ମନର ପାଖେ ଜାଣିବା ଡାକ୍ତର ପାଖେ ନେଲେ ମିଶା ସେ କିଛି କରିପାରିଲାନି। ଆମର ଅଙ୍ଗନବାଡ଼ି ଯଦି ଯଦି ଆମେ ବୁଝାଇବା କଥା କହିଲେ ଆଜ୍ଞା ସେ ଥାନା ମନକେ ରିପୋର୍ଟ ଦେଲେ ଏଟା କେନ୍ତା ମିଶି, ତେବେ ତାର ସାର୍ ଭାଇ ଗୋଟେ ରକମ ଆସିଛେ ସେ ଆକା ଥାନା ମନକେ ଏପାର ଦେବା ପାଇଁ ତିନିଟା ଦୁଇଟା ସାମେ ଆର ବିଏସ୍ଏଫ୍ ସେ ତିନିଟା ସେ ଆକା ଲେଖି କରି ଦିଦି ବଡ଼ ଭାଇ ତ ସେ ମଞ୍ଜିଆଟା ତପନ ସା ବୋଲି କରି ସେ ନକ୍ସଲ ନାଁ ଧାରି କରି ସେ ବିଡ଼ାଇଛି। ତେବେ ଏ ଲୋକ ଯଦି ଅଙ୍ଗନବାଡ଼ି ଦିଦି ଉପରେ ଯଦି ପାଟିତୁଣ୍ଡ କଲେ ନେଇକି ନକ୍ସଲ ମୋର ସପକ୍ଷ ଆସ, ମୁଁ ନକ୍ସଲକେ କହିଲେ ଆମମାନଙ୍କୁ ନେଇକି ଦମକ ଚମକ କରିବେ, ହାଣି ପକାଇବେ ବୋଲି କରି ସେ ତପନ ଦିଅନ୍ତି ନକ୍ସଲ ନାଁ ଧାରି କରି ବିଡ଼ାଇଛି। ସରକାର ଗର୍ଭବତୀ ମହିଳା ଶିଶୁମାନଙ୍କ ପୁଷ୍ଟି ସାଧନ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ବାବଦ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବାଇଲିଗୁମା ଅଙ୍ଗନବାଡ଼ି ଦିଦିଙ୍କ ମନୋମୁଖୀ କାର୍ଯ୍ୟ ଯୋଗୁଁ ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ବିକାଶ ହୋଇପାରିବ ତ?